ନମସ୍କାର ବନ୍ଧୁଗଣ, ସନ୍ଥକବି ଭୀମଭୋଇଙ୍କର ଜୀବନ ବୃତ୍ତାନ୍ତ ଅଧ୍ୟାୟ 1କୁ ଆପଣମାନଙ୍କୁ ସ୍ୱାଗତ। ଆମେ ସନ୍ଥକବି ଭୀମଭୋଇଙ୍କର ରଚିତ ବିଭିନ୍ନ କାବ୍ୟ ସମୂହର ରସପାନ କରିବା ଆଗରୁ ତାଙ୍କର ଜୀବନୀ ବିଷୟରେ ଜାଣିବା। ସନ୍ଥକବି ଭୀମଭୋଇଙ୍କର ଜୀବନ ସମ୍ବନ୍ଧରେ ଏପର୍ଯ୍ୟନ୍ତ ବେଶୀ କିଛି ତ ଜଣାପଡ଼ିନାହିଁ। ତଥାପି ଖଲିଆପାଲିଠାରେ ତାଙ୍କର ଏକ ସମାଧି ପୀଠ ରହିଅଛି। ଆପଣ ସ୍କ୍ରିନରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ତାହା ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲିଠାରେ ଥିବା ତାଙ୍କର ସମାଧି ମନ୍ଦିର ଅଟେ। ସେଠାରେ ଏକ ଲାଇବ୍ରେରୀ ମଧ୍ୟ ରହିଅଛି, ଯେଉଁଠାରେ କିଛି ପାଣ୍ଡୁଲିପି ରହିଅଛି ଓ ତାକୁ ସୁରକ୍ଷିତ କରି ରଖାଯାଇଅଛି। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ତାଙ୍କର ଜୀବନ ସମ୍ବନ୍ଧୀୟ ବିବରଣୀରୁ ମୁଁ ଯାହା ସଂଗ୍ରହ କରିଛି, ତାହା ଆପଣମାନଙ୍କୁ ଏଠାରେ କହି ଶୁଣ। ସନ୍ଥକବି ଭୀମଭୋଇ ଗୁରୁ ମହିମା ସ୍ୱାମୀଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦ ନିଶ୍ଚିତ ଲାଭ କରିଥିଲେ। ଶ୍ରୀ ଗୁରୁ ମହିମା ସ୍ୱାମୀ ସ୍ୱମହିମାରେ ଧରାଧାମରେ ଅବତରଣ କରି ଉତ୍କଳ ଭୂଖଣ୍ଡରେ 1826 ଖ୍ରୀଷ୍ଟାବ୍ଦରେ ପଦାର୍ପଣ କରିଥିଲେ। ଏହି ସତ୍ୟ ମହିମା ଧର୍ମ ଅଦ୍ୱୈତ ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ ହୋଇଅଛି। ଗୁରୁ ମହିମା ସ୍ୱାମୀ ସ୍ୱୟଂ କୌଣସି ଲେଖା ଦେଇଯାଇଥିବାର ପ୍ରମାଣ ମୋର ଜ୍ଞାତସାରରେ ନାହିଁ। କିନ୍ତୁ ତାଙ୍କରି ଆଦେଶରେ କବି ଭୀମଭୋଇ ମହିମା ଗୋସାଇଁଙ୍କ ବିଷୟରେ ଆମ୍ଭଙ୍କୁ ଜ୍ଞାନ ପ୍ରଦାନ କରିଅଛନ୍ତି। ଶ୍ରୀ ନରେନ୍ଦ୍ରନାଥ ବସୁଙ୍କର ଗୋଟିଏ ପୁସ୍ତକ ରହିଅଛି, ଯାହାର ନାମ "Modern Buddhism and its Followers in Odisha"। ଏହି ପୁସ୍ତକରେ କୁହାଯାଇଅଛି ଯେ ଭୀମଭୋଇ ଯୋରନ୍ଦାଠାରେ ଏକ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ମୋ ମତରେ ଏହା ସ୍ୱତଃ ବିଶ୍ୱାସଯୋଗ୍ୟ ନୁହେଁ। ଯୋରନ୍ଦାଠାରେ ମହିମା ସ୍ୱାମୀଙ୍କର ଗାଦି ନିଶ୍ଚୟ ରହିଅଛି, କିନ୍ତୁ ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଓ ଏହାର ଆଖପାଖରେ କନ୍ଧ ବସ୍ତି ଥିବାର ନା ଏବେ ନା ପୂର୍ବେ କେବେ ଅବଧାରଣା ମଧ୍ୟ ନାହିଁ। ଓଡ଼ିଶାର ବିଶିଷ୍ଟ ଇତିହାସକାରଙ୍କ ମତରେ ଭୀମଭୋଇ ପ୍ରାୟ 1860 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1895 ଖ୍ରୀଷ୍ଟାବ୍ଦରେ ଇହଧାମ ସମାପ୍ତ କରିଥିଲେ। ସୁବର୍ଣ୍ଣପୁର ଗଡ଼ଜାତର ଖଲିଆପାଲିଠାରେ ତାଙ୍କର ସମାଧି ମନ୍ଦିର ଓ ପାଦୁକା ମଧ୍ୟ ରହିଅଛି। କୁହାଯାଏ ଯେ ସେ ଅନାଥ ଥିଲେ ଓ ରେଢ଼ାଖୋଲର ଏକ ଗ୍ରାମରେ ମୂଲ ଲାଗି ପେଟ ପୋଷୁଥିଲେ। ଭୀମଭୋଇଙ୍କ ଜନ୍ମର ବହୁ ପୂର୍ବରୁ ତାଙ୍କ ବିଷୟରେ ଶ୍ରୀ ଅଚ୍ୟୁତାନନ୍ଦ ଦାସ କଳ୍ପ ସଂହିତାରେ ଲେଖିଅଛନ୍ତି ଯେ ଭ୍ରମି ଏକାନ୍ତ ଗ୍ରାମପୁରେ ଯେ ଜମ୍ବୁଦ୍ୱୀପ ଧରିତ୍ରୀରେ ଯେ ନିତ୍ୟେ ରାଧା ମୋ ଭକତ ସେ ମର୍ତ୍ତ୍ୟେ ହୋଇଥିବ ଜାତ। ତା ଦ୍ୱାରେ ପ୍ରବେଶିବୁ ଯାଇ ତା ନାମ ଅଟେ ଭୀମଭୋଇ। ଏହାର ଅର୍ଥ ହେଲା, ଜମ୍ବୁଦ୍ୱୀପ ଭାରତ ଭୂମିରେ ମହାନିତ୍ୟ ରାଧା ଭୀମଭୋଇ ରୂପରେ ଜନ୍ମ ହେବାର ବର୍ଣ୍ଣନା ହୋଇଅଛି। ଏଠାରେ ଅନାଦି ବ୍ରହ୍ମ ତାଙ୍କ ପୁତ୍ର ନିରାକାରଙ୍କୁ ଭୀମଭୋଇଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଅଛନ୍ତି।